ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରୁ ଆମେ ଜାଣିବା ଜଣା ଅଜଣା ବିଷୟରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ହେବ୍ରୋ ଭାଷାର ବର୍ଣ୍ଣମାଳା ସଂଖ୍ୟା କେତେ? ଉତ୍ତର, ହେବ୍ରୋ ଭାଷାର ବର୍ଣ୍ଣମାଳା ସଂଖ୍ୟା 22ଟି। ପରବର୍ତ୍ତୀ ପ୍ରଶ୍ନ, ତୁରୁସ୍କ ଭାଷାର ବର୍ଣ୍ଣମାଳା ସଂଖ୍ୟା କେତେ? ଉତ୍ତର, ତୁରୁସ୍କ ଭାଷାର ବର୍ଣ୍ଣମାଳା ସଂଖ୍ୟା 28ଟି। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀକ୍ ଭାଷାର ବର୍ଣ୍ଣମାଳା ସଂଖ୍ୟା କେତେ? ଉତ୍ତର, ଗ୍ରୀକ୍ ଭାଷାର ବର୍ଣ୍ଣମାଳା ସଂଖ୍ୟା 24ଟି। ପରବର୍ତ୍ତୀ ପ୍ରଶ୍ନ, ସ୍ପେନ୍ ଭାଷାର ବର୍ଣ୍ଣମାଳା ସଂଖ୍ୟା କେତେ? ଉତ୍ତର, ସ୍ପେନ୍ ଭାଷାର ବର୍ଣ୍ଣମାଳା ସଂଖ୍ୟା 27ଟି। ପରବର୍ତ୍ତୀ ପ୍ରଶ୍ନ, ଡଚ୍ ଭାଷାର ବର୍ଣ୍ଣମାଳା ସଂଖ୍ୟା କେତେ? ଉତ୍ତର, ଡଚ୍ ଭାଷାର ବର୍ଣ୍ଣମାଳା ସଂଖ୍ୟା 25ଟି। ପରବର୍ତ୍ତୀ ପ୍ରଶ୍ନ, ଜର୍ମାନୀ ଭାଷାର ବର୍ଣ୍ଣମାଳା ସଂଖ୍ୟା କେତେ? ଉତ୍ତର, ଜର୍ମାନୀ ଭାଷାର ବର୍ଣ୍ଣମାଳା ସଂଖ୍ୟା 25ଟି। ପରବର୍ତ୍ତୀ ପ୍ରଶ୍ନ, ଡିଭାଇନ୍ କମେଡ଼ିର ରଚୟିତା କିଏ? ଉତ୍ତର, ଡିଭାଇନ୍ କମେଡ଼ିର ରଚୟିତା ଶ୍ରୀ ଅରବିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଡିଭାଇନ୍ ରେଭଲ୍ୟୁସନ୍ ପୁସ୍ତକର ରଚୟିତା କିଏ? ଉତ୍ତର, ଡିଭାଇନ୍ ରିଭଲ୍ୟୁସନ୍ ପୁସ୍ତକର ରଚୟିତା ଥମାସ କାର୍ଲାଇଲ। ପରବର୍ତ୍ତୀ ପ୍ରଶ୍ନ, ମଦର ପୁସ୍ତକର ରଚୟିତା କିଏ? ଉତ୍ତର, ମଦର ପୁସ୍ତକର ରଚୟିତା ମାକ୍ସିମ୍ ଗର୍କି। ପରବର୍ତ୍ତୀ ପ୍ରଶ୍ନ, ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା କିଏ? ଉତ୍ତର, ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଲିଟିଲ୍ ସେକ୍ସପିୟର କାହାକୁ କୁହାଯାଏ? ଉତ୍ତର, ଲିଟିଲ୍ ସେକ୍ସପିୟର କାଳିଦାସଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସର ରଚୟିତା କିଏ? ଉତ୍ତର, ରାମଚରିତ ମାନସର ରଚୟିତା ତୁଳସୀ ଦାସଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଛବି ଲିପିର ପ୍ରଚଳନ କିଏ କରିଥିଲେ? ଉତ୍ତର, ଛବି ଲିପିର ପ୍ରଚଳନ ସୁମେରୀୟମାନେ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବନାଗରୀ ଲିପି କେଉଁ ଲିପିରୁ ଉତ୍ପତ୍ତି? ଉତ୍ତର, ଦେବନାଗରୀ ଲିପି ବ୍ରାହ୍ମୀ ଲିପିରୁ ଉତ୍ପତ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଓ ରାମାୟଣ କେଉଁ ଭାଷାରେ ରଚିତ? ଉତ୍ତର, ମହାଭାରତ ଓ ରାମାୟଣ ସଂସ୍କୃତ ଭାଷାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଅନୁଶାସନ ଗୁଡ଼ିକ କେଉଁ ଲିପିରେ ଖୋଦିତ? ଉତ୍ତର, ବ୍ରାହ୍ମୀ ଓ ଖରୋଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, ଇରାନର ପ୍ରାଚୀନ ସାହିତ୍ୟକୁ କ'ଣ କୁହାଯାଏ? ଉତ୍ତର, ଜେନ୍ଦାଭେସ୍ତା। ପରବର୍ତ୍ତୀ ପ୍ରଶ୍ନ, ଇରାନର ପ୍ରାଚୀନ ସରକାରୀ ଭାଷାକୁ କ'ଣ କୁହାଯାଏ? ଉତ୍ତର, ଆରାମାଇକ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଖ୍ୟାତ ଆଇନ କାବ୍ୟର ପ୍ରଣେତା କିଏ? ଉତ୍ତର, ଭର୍ଜିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାରେ ଲିଙ୍ଗ ବିଚାର ନାହିଁ? ଉତ୍ତର, ଆଫ୍ରିକୀୟ ଭାଷା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପୁରୁଣା ଭାଷାର ନାମ କ'ଣ? ଉତ୍ତର, ସଂସ୍କୃତ ଭାଷା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାରେ ବୌଦ୍ଧ ଧର୍ମ ପ୍ରଚାର କରାଯାଇଥିଲା? ଉତ୍ତର, ପାଲି ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଭାଷା ପରିବାରର ନାମ କ'ଣ? ଉତ୍ତର, ଇଣ୍ଡୋ ୟୁରୋପୀୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷା ପୃଥିବୀର ଭୂଭାଗରେ ପ୍ରଚଳିତ? ଉତ୍ତର, ଇଣ୍ଡୋ ୟୁରୋପୀୟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବର୍ତ୍ତମାନ କେଉଁ ଭାଷା ପ୍ରଚଳିତ? ଉତ୍ତର, ଇଂରାଜୀ ଭାଷା।